ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁସିଦା ଗ୍ରାମର ଶିବପ୍ରସାଦ ସିଂଙ୍କ ଝିଅ ନୀଳିମା ସିଂ ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିବାରୁ ଜନ୍ମରୁ ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି। ଗୋଟିଏ ଗୋଡ଼ର ପଞ୍ଝା ନଥିବାରୁ ଠିକରେ ଚଲାବୁଲା କରିପାରନ୍ତିନି ସେ, ଯାହାଫଳରେ ସ୍କୁଲକୁ ଯାଇପାରୁନଥିବାରୁ ଅଧାରୁ ପାଠପଢ଼ାରେ ଡୋରି ବନ୍ଧା ହେଲା। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ନୀଳିମାଙ୍କ ଚିକିତ୍ସା ମଧ୍ୟ କରାଯାଇ ପାରିଲାନି। ପରିବାର ଲୋକେ ଏତେ ସବୁ ପରେ ବି କାହା ଉପରେ ନିର୍ଭର କରନ୍ତି ନାହିଁ ନୀଳିମା। ଗୋଡ଼ ସାହାଯ୍ୟରେ ନିଜର ନିତ୍ୟକର୍ମ ସହିତ ଖାଇବା, ମୁଣ୍ଡ କୁଣ୍ଡାଇବା, ଡ୍ରେସ୍ ପିନ୍ଧିବା ଇତ୍ୟାଦି ସମସ୍ତ କାର୍ଯ୍ୟ କରିପାରନ୍ତି। ଏସବୁ ପରିବର୍ତ୍ତେ ନୀଳିମାଙ୍କ ପାଖରେ ରହିଛି ଅନ୍ୟ ଗୋଟିଏ ପ୍ରତିଭା। ସବୁଠୁ ଆଶ୍ଚର୍ଯ୍ୟର କଥା, ବିନା କୌଣସି ପ୍ରଶିକ୍ଷଣରେ ଗୋଡ଼ ସାହାଯ୍ୟରେ ଖୁବ୍ ସୁନ୍ଦର ଓ ଚମତ୍କାର ଚିତ୍ର ଆଙ୍କି ପାରୁଛନ୍ତି ନୀଳିମା। କାନ୍ଥ ବାଡ଼ରେ ଲାଗିଥିବା ଫଟୋ କିମ୍ବା ଟିଭି ପରଦାରେ କୌଣସି ଚିତ୍ର ଦେଖି ସେ ଗୋଡ଼ ସାହାଯ୍ୟରେ ଅବିକଳ ଚିତ୍ର ଆଙ୍କି ପାରୁଛନ୍ତି। ଏହି ଚିତ୍ରକଳା ବ୍ୟତୀତ ସେ ଗୋଡ଼ରେ ଖୁବ୍ ସୁନ୍ଦର ମେହେନ୍ଦି ମଧ୍ୟ ଲଗାଇ ପାରନ୍ତି। ସେଥିପାଇଁ ବାହାଘର ଏବଂ ବିଭିନ୍ନ ପର୍ବପର୍ବାଣୀରେ ମେହେନ୍ଦି ଆଙ୍କିବା ପାଇଁ ନୀଳିମାଙ୍କ ପାଖରେ ଭିଡ଼ ଜମେ। ଦିବ୍ୟାଙ୍ଗ ହୋଇଥିଲେ ବି ଦୃଢ଼ ଇଚ୍ଛା ଶକ୍ତି ପାଇଁ ଆଜି ସେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ଶିବପ୍ରସାଦ ସିଂଙ୍କ ଦୁଇ ପୁଅ ଏବଂ ଦୁଇ ଝିଅ ମଧ୍ୟରୁ ନୀଳିମା ସବୁଠାରୁ ସାନ। ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିବାରୁ ଝିଅର ଏପରି ଅବସ୍ଥା ଦେଖି ସେ ବେଶୀ ଦିନ ବଞ୍ଚିବ ନାହିଁ ବୋଲି ଡାକ୍ତର କହିଥିଲେ। ମାତ୍ର ଭଗବାନଙ୍କ ଆଶୀର୍ବାଦରୁ ନୀଳିମାଙ୍କୁ ବର୍ତ୍ତମାନ 25 ବର୍ଷ ହେଲାଣି। ଦିବ୍ୟାଙ୍ଗ ଭତ୍ତା ବ୍ୟତୀତ ତାଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବାରୁ ବହୁ କଷ୍ଟରେ ସେ ଦିନ କାଟୁଛନ୍ତି। ଅର୍ଥାଭାବ ଯୋଗୁଁ ତାଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାକୁ ପ୍ରକାଶ କରିପାରୁନାହାନ୍ତି। ଯଦି ନୀଳିମାଙ୍କୁ ଏ ଦିଗରେ ପ୍ରଶିକ୍ଷଣ ଦିଆଯାଇପାରନ୍ତା ତାହେଲେ ତାଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାକୁ ସେ ପରିପ୍ରକାଶ କରିପାରନ୍ତି। ତେବେ ନୀଳିମାର ଦୃଢ଼ ଇଚ୍ଛା ଶକ୍ତି ଦେଖି ସରକାରୀ ସ୍ତରରେ ସମସ୍ତ ସହାୟତା ଯୋଗାଇବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ। ଅଞ୍ଜଳି ଦାସ, ବସ୍ତା ବ୍ଲକ ଚେୟାରମ୍ୟାନ। ଆପଣଙ୍କ ଅଞ୍ଚଳରେ ସୁନ୍ଦର ଚିତ୍ର ଆଙ୍କୁଛି, କ'ଣ ସେ ଗୋଡ଼ରେ ଆଙ୍କୁଛି, କ'ଣ ସାହାଯ୍ୟ କରିପାରିବେ? ତାକୁ ତ ସରକାର ସହାୟତା କିଛି ଦିଆହେଇଛି, ଭତ୍ତା ପାଉଛି, ଏମିତି ଚିତ୍ର ଆଙ୍କୁଛି, ସେସବୁ କେମିତି ଭଲ ଆଙ୍କିପାରିବ, ଆହୁରି ଆମର ଓଡ଼ିଶାର ନାଁ ରଖିବ, ବାଲେଶ୍ୱର ଜିଲ୍ଲାର ନାଁ ରଖିବ, ଆଉ ସେ ପାଇଁ ଆମେ ଚେଷ୍ଟା କରିବା ତାକୁ ଟିକେ ସହାନୁଭୂତି ଆଉ ଟିକେ ଦେବା, ତାଙ୍କୁ ସାହାଯ୍ୟ କରିବା, ସେ କେମିତି ଆହୁରି ଉପରକୁ ଉପରକୁ ଯାଇପାରିବ, କିନ୍ତୁ ଆମ ମୁକୁଳିସ ପଞ୍ଚାୟତର ହେଉଛି ନାଁ ରଖିବ। ନୀଳିମା ସିଂହ, ଚିତ୍ର ଆଙ୍କୁଛ କେମିତି, କ'ଣ ଶିଖିଲ, ନିଜେ ଟିଭିରୁ ଦେଖିକି ଆଉ ପେପରରୁ ଦେଖି ନିଜେ ଶିଖିନି, ଡ୍ରଇଂ କରିନି। ସ୍କୁଲ କାଁ ଯାଇପାରିଲେନି? ଛୁଟା ଯୁଗରୁ ଯାଇପାରିଲେନି ବା ନେଇପାରିଲେନି, ଦୂର ସ୍କୁଲ ସେଥିପାଇଁ ଯାଇପାରିନି। ସରକାର କ'ଣ ସରକାର ଏତିକି ନିମନ୍ତ ଯେ ମୋତେ ଯଦି ସାହାଯ୍ୟ କରିବେ ତାହେଲେ ମୁଁ ଆଗକୁ ଡ୍ରଇଂ କରିମି, ଆଗକୁ ବଢ଼ିବି। ନା ଶିବପ୍ରସାଦ ସିଂ, ଛୋଟା ଜନ୍ମରୁ ଛୋଟା, ଆଉ ସେ ଚାଲି ବୁଲି ପାରୁନି, ଆଉ ସେଇ ଏହାକୁ ଦେଖିକି ସେଠି ବହି ଦେଖିକି ସେଠି ଟିଭି ଦେଖିକି ସେଗୁଡ଼ା ଚିତ୍ର ଆଙ୍କେ। ସାହାଯ୍ୟ ନା ମିଳିନି, ତାକୁ ଗୋଟେ ସେଇ ଯେ ପଢ଼ୁଛି ତା କିଛି ପଇସା କୋଡ଼ି ମିଳିନେ ସେ ଉପକୃତ ହେନ୍ତା। ସ୍ନେହଲତା ସ୍ନେହ ଆପଣଙ୍କର ତା ମା ପେଟରୁ ଛୁଟା, ତା ମା ପେଟରୁ ଛୁଟା, ଏବେ ସୁଦ୍ଧା ବି ସେ ଭଲ ଚାଲିପାରନ୍ତିନି ନାହିଁ, 25-26 ବର୍ଷ ହେଲେନି, ଏତେ ଦିନ ଯା ତା ଆମର କିଛି ସାହାଯ୍ୟ ସମୟଟି ବି ପାଇ ନାହିଁ, ବହୁତ ଦିନ ପରେ ତାଙ୍କ ସେଇ ଭତ୍ତାଟା ପାଉଛନ୍ତି, ଏବେ ପାଉଛନ୍ତି ଭତ୍ତାଟା, ଆଉ ଆଉ କିଛି ସୁବିଧା ଆମେ ପାଉନି। ଆଉ ସ୍କୁଲକୁ ପାଠ ପଢ଼ି ତ ପଠେଇବ, କିଏ ନେଇକି ଯିବ, ଚାଲି ତ ପାରୁନାହିଁ, କିଏ ନେଇକି ଯିବ, ସବୁଦିନ ଆମର ତ ଗରିବ ଲୋକ ଖଟିମୁଲିକି ଖାଇଲେ, କେହି ନେବା ପାଇଁ ସେରକମ ନାହିଁ,
ଆଉ ଏଇରକମ ସରକାରକୁ ତା ପାଇଁ କ'ଣ କହିବେ? ସରକାରକୁ ଅନୁରୋଧ କରୁଛେ କିଛି ସାହାଯ୍ୟ ସମ୍ମତି ପାଇବା ପାଇଁ, ଆଉ ସେ ଛୁଆଟା କେରକମ ଦେଶ ରାଜ୍ୟରେ ରହିବ କେହି ଦିନ କିଛି, ତାର ନିଜ କାମ ତ ନିଜେ ବି କରିପାରୁନାହିଁ। ତାଙ୍କୁ ଆମର କେହି ଦିନ କହିନି ଯେ ତିଆରି କର ଛୁଆ ବସିକି, ସେ ଆପେ ନିଜକୁ ମନକୁ ଚାହିଁକି ସେ ତିଆରି କରନ୍ତି ଆପେ ଆପେ। ଜଗନ୍ନାଥ ଠାକୁର କି ଯାହାକୁ ଚାହିଁଦେନେ ବି ସେରକମ ସେ ଗଢ଼ି ଦେଉଛନ୍ତି, ସେଇ ଗୁଡ଼ର ତିଆରି କରନ୍ତି। ଗୁଡ଼ର ମଥା କାଣା କହନ୍ତି, ଅଙ୍ଗା ପିନ୍ଧନ୍ତି, ଗାଧନ୍ତି, ସବୁ କରନ୍ତି ସେଇ ଗୁଡ଼ର। ବାଲେଶ୍ୱରରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।